କେତେ ଖୁସି ଲାଗୁଥିଲା? ଉଡ଼ାଜାହାଜରେ ଆପଣ ଯାଇଥିଲେ? ଆପଣଙ୍କୁ ଏଇଠୁ ଆସିକି ନେଇଥିଲେ ଗାଁରୁ ନାଇଁ? ଆପଣ ସେଠୁ ପଦ୍ମଶ୍ରୀ ପାଇକି ଆସି ସାରିଲା ପରେ ଆପଣଙ୍କୁ ଏଠି ଲୋକ ନିହାତି ଘରକୁ ଆସିକି ଆପଣଙ୍କର କ'ଣ ମତାମତ ନେବା ପାଇଁ ସେ ସମୟରେ ଆପଣଙ୍କୁ କେମିତି ଫିଲ୍ ହୁଏ, ମାନେ ଅନୁଭବ କେମିତି? ପାଇଲା ପରେ ଆଜି ମଉସା ସେ କଥା କହୁଥିଲେ ଯେତିକି ସୁବିଧା ଗାଁକୁ ମିଳିବା କଥା ଆଜି ମିଳିବ। ସେଇଟା ଆମେ ଶୁଣିକି ବି ଗୋଟେ ଖୁସି ଲାଗିଲା। ଯେତେ ଗୋଟେ ବିରାଟ ମିଟିଂ ହେଉଛି ମୁଁ ସେଠିକି ଯାଉଛି ସେମାନେ ବି ଆପଣ ଏମିତି ଚେଷ୍ଟା ବି ଜାରି ରଖନ୍ତୁ ହେଲା। ବର୍ତ୍ତମାନ ଆମେ କ'ଣ ଏଇ ବୟସରେ କ'ଣ ଜଣଙ୍କର ନେତୃତ୍ୱ ନେଇକି ଲୋକମାନଙ୍କ ପାଇଁ ଲଢ଼ିବା ବହୁତ ଲୋକଙ୍କ ପାଖରେ, ବହୁତ କମ୍ ଲୋକଙ୍କ ପାଖରେ, ଯାହାକି ଆପଣମାନେ ଲଢ଼ୁଛନ୍ତି। ସେଥିପାଇଁ ଆପଣ ଶତ ଶତ କୋଟି ପ୍ରଣାମ। ଆପଣଙ୍କ ଦୀର୍ଘ ଜୀବନ କାମନା କରୁଛୁ ଏବଂ ସୁଖମୟ ହେଉ, ଆଉ ସମସ୍ତଙ୍କ ପାଇଁ ଏମିତି ଲୋକଙ୍କ ପାଇଁ ହିଁ କାମ କରୁଛୁ। ଆମ ଭାଗ୍ୟ ଆପଣଙ୍କୁ ଆଜି ଦେଖିବା ହେଲା। ମୁଁ ସେଠି ଆସିଲା ପରେ ଶୁଣିଲି କିନ୍ତୁ ଏମିତି ଜଣେ ପଦ୍ମଶ୍ରୀ ଲୋକ ଅଛନ୍ତି, କିନ୍ତୁ କିଏ ଆମେ କେବେ ଦେଖିନଥିଲୁ। ଭିତରେ ଯାଇକି ପଚାରିଥାନ୍ତୁ, ଲେଖିକି ଆଣିଛୁ କିନ୍ତୁ ଭିତରେ ଯାଇକି ଆମେ ପଚାରିଥାନ୍ତୁ।